ରାଜ୍ୟରେ ଚାଷୀ ଆତ୍ମହତ୍ୟା ଥମୁନି। ଗୋଟିଏ ପରେ ଗୋଟିଏ ଚାଷୀ ଋଣ ବୋଝ ଏବଂ ଫସଲ ନଷ୍ଟ ହେବା କାରଣରୁ ଆତ୍ମହତ୍ୟା କରି ଚାଲିଛନ୍ତି। ସକାଳ 8 ବଜେ ଘଟଣା ହେଇଛି, 11 ବଜେ ଜୀବନ ଛାଡ଼ିଛି। କେନ ଜୀବନ ଛାଡ଼ିଲା? ଏହି କ୍ରମରେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଢେଙ୍କିମୁଣ୍ଡା ନୂଆପଡ଼ା ଗାଁର ଜଣେ ଚାଷୀ ହିରାଲାଲ ସାହୁ 50 ବର୍ଷ ବୟସର ଗତ ଅକ୍ଟୋବର 9 ତାରିଖ ଦିନ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଛନ୍ତି। ଦୁଃଖ ତ ଜନ୍ମ ଜାଗିରିଟା ଅଣ୍ଟି ଯାଇଛେ, ସବୁ ଦୁଃଖ ହେଇଗଲା। ମୋର ପରିବାର ବି ଦୁଃଖୀ ହେଲେ, ମୁଇଁ ବି ଦୁଃଖୀ ହେଲି, ସବୁ ଅବସ୍ଥା ହେଲୁ। ମୋତେ ଆଉ କେଁ ଲାଗ୍ବା, ସବୁବେଳେ ମୋର ମନଟା ଦୁଃଖ ଅଛେ। ଆଉ ମୋର ପୁଅକେ ଦେଖି ଦେଇଛେ ଥାପ କରବାର୍କେ, ଝିକେ ଦେଖୁଛେ ଥାପ କରବାର୍କେ, ଘର ଗୁଟେ ଅଧା ଶିଶି ପଡ଼ିଛି। କେତେ ଲାଗ ଲାଗିଛନ୍? ପାୱାର ଟିଲର ଆଣିଥିଲେ ଯେ ତହି 30,000, ଆଉ କୁଦ ଗୁଡ଼ା ଗୋଟେ ବିହାରୀ ନ ଆଣିଥିଲେ 20,000। କେନୁ ଏଇଟା କିରାନା ଦୋକାନ ମାନେ ପଇସା ଆଣିଥିଲେ, ସାର ଆଣିଥିଲେ, ଉଷକଷା ଆଣିଥିଲେ, କପା ବିହନ ଆଣିଥିଲେ, ସବୁ ଜିନିଷ ପତର ଉଧାର ଆଣିଥିଲେ। କେନ୍ ଦିନେ କହନ୍, କେନ୍ ଦିନେ ନି କହନ୍, ତାଙ୍କର ମନେ ମନେ ଥାନ୍, ସବୁ ବରଷ ଆନ ନଉ ଛୁଟନ୍, ହେନ୍ତା ଏନ୍ତା ହେବା ବୋଲି ଆମେ ନି ଜାନୁ। ଆରୁ ହେ ସୋସାଇଟି 18,000 କେତେ ଟଙ୍କା ଥିବା। କେନ୍ ସୋସାଇଟି? ଏ ପାଇକମା, ସେ ଏସ୍କେ ମାଇକ୍ରୋ ଫାଇନାନ୍ସ, ଯେଟା ମୁଇଁ ତ କହିନି ଜାନେ, ହେନୁ ଆଣିଥିନୁ 15,000। ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସର ଆଉ କେନ୍ କେନ୍ ବ୍ୟାଙ୍କନୁ ବି ଲୋନ୍ ଲାଗିଛ? ବ୍ୟାଙ୍କନୁ ତ ମୁଇଁ ଜାନି। ଏହା ଯେନ୍ କେନ୍ତା ଚଲୁଛ ମା? କେନ୍ତା କରି ଚଲୁଛେ, ଫେର୍ ଉଧାର ବାଡ଼ କରି ଚଲୁଛୁ, ଭୂତି ଦୁଃଖ କରି ଚଲୁ, ମୁଁ କେନ୍ତା କରମୁ? କିଛି ସରକାରୀ ସାହାଯ୍ୟ ମିଳିଛି? ଏଟା ପଞ୍ଚାୟତ ତରଫରୁ 2,000 ଟଙ୍କା ମିଳିଛି। ଏ ଘଟଣା ବିଷୟରେ ଟିକେ କହନ୍ତୁ। ଆଜ୍ଞା, ମୁଇଁ ତ ଗୁଜୁରାଟରେ ଥିଲି, ମୁଇଁ ତ କାମ କେତେ ଲୋକ କରୁଥିଲି ବୋଲିକି ଫୋନ୍ କଲି କି ତୋର ପାପା ଏମିତି ହେଇଯାଇଛି, ମୋ ଘରକେ ପଳେଇ ଆସ, ଆତ୍ମହତ୍ୟା କରିଦେଇଛନ୍ତି ଚାଷର 505 ପି କରି ସେଟା କହିଲେ। ତାପରେ ଆଜ୍ଞା ମୁଁ ଗୁଜୁରାଟ ଆସିଲି। ସରକାରଙ୍କ ନ କାଣା କାଣା ମିଳୁ ବୋଲି ଦାବି କରୁଛନ୍ ଆପଣ? ସବୁ ଉଦ୍ଧାର ବାଡ଼ି ଅଛି ଆଜ୍ଞା, ପଇସା ପତ୍ର ସବୁ। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରେ, ଏହି ମୃତ ଚାଷୀ ହିରାଲାଲ ସାହୁର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସେମାନେ ବରଗଡ଼ ଜିଲ୍ଲାପାଳ ଅଞ୍ଜନ କୁମାର ମାଳିଙ୍କୁ ତାଙ୍କର ଅଫିସ୍ ଫୋନ୍ ନମ୍ବର 0664623-2340 ଫୋନ୍ କରିକି ଜନଚାପ ସୃଷ୍ଟି କରନ୍ତୁ, ଯେପରି ହିରାଲାଲ ସାହୁ ପରି ମୃତ ଚାଷୀ ପରିବାରର ଲୋକେ ଆର୍ଥିକ ସହାୟତା ପାଇପାରିବେ। ମୁଁ ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଢେଙ୍କିମୁଣ୍ଡା ନୂଆପଡ଼ା ଗାଁରୁ ସରୋଜ କୁମାର ସୁନା, ଇଣ୍ଡିଆ ଅନହର୍ଡ଼ ପାଇଁ।